ଧର ଧର ତାକୁ ଧର। ଆଜି ଆମେ ତାକୁ ଛାଡ଼ିବାନି। ସବୁବେଳେ ଆମ ଅଣ୍ଡା ଚୋରି କରି ଖାଉଛି। ହଁ ହଁ ଚାଲ, ଆଜି ଆମେ ତାକୁ ଛାଡ଼ିବାନି। ଦୁଷ୍ଟ ମତେ କେବେ ବି ମା ହେବାକୁ ଦଉନି। ମତେ ଧରିବ? ଧର ଧର। ମୁଁ ସବୁବେଳେ ତୁମମାନଙ୍କ ଅଣ୍ଡା ଖାଇ ଖାଇ ଶକ୍ତିଶାଳୀ ହେଇଯାଇଛି। ତୁମେମାନେ ତ ମତେ ଛୁଇଁ ପାରିବ ନାହିଁ। ଏମିତି ସେମାନେ କିଛି ବାଟ ଉଡ଼ିଲେ। ଟିକି, ଚାଲ ଆମେ ଏଠୁ ପଳେଇବା। କାହିଁକି ନା ଆମେ ଏବେ ବହୁତ ବାଟ ଆସିଲେଣି। ଏ ଦୁଷ୍ଟ ତ ଭାରି ଜୋରରେ ଉଡୁଛି। ଆମେ ଆକୁ ଛୁଇଁ ପାରିବାନି। ହଁ ହଁ, ଚାଲ ଆମେ ଫେରିଯିବା। ଏହାପରେ ସେମାନେ ନିଜ ବସା ଆଡ଼କୁ ଫେରିଗଲେ। ମତେ ଧରିବାକୁ ଆସିଥିଲେ। ମୁଁ କଣ ପିଲା ହେଇଛି ଯେ ଏମାନେ ମତେ ଧରି ଦେଇଥାନ୍ତେ? ଏମିତି କହି ଶାଗୁଣା ନିଜ ବସା ଆଡ଼କୁ ଉଡ଼ିଗଲା। ପରଦିନ ସକାଳ ହେଲା। ସବୁ ଚଢ଼େଇମାନେ ଗୋଟେ ନଈ ପାଖରେ ଆସି ଏକଜୁଟ ହେଲେ। କଣ କରିବା କୁହ? ସେ ଦୁଷ୍ଟ ଶାଗୁଣା ଯାହା କଲାଣି ଆମକୁ ଏଇ ଜଙ୍ଗଲରେ ରଖେଇ ଦବନି। ସବୁବେଳେ ଆମ ଅଣ୍ଡା ଖାଇ ଦଉଛି। ଆମେ ତ କାଲି ତାକୁ ଧରି ଦେଇଥାନ୍ତୁ, ହେଲେ ସେ ଭାରି ଜୋରରେ ଉଡ଼ି ଚାଲିଗଲା। ଆମକୁ କିଛି କରିବାକୁ ପଡ଼ିବ, କାହିଁକି ନା ଆଉ କିଛି ଦିନ ପରେ ଆମେ ପୁଣି ଥରେ ଅଣ୍ଡା ଦେବା, ଆଉ ସେ ଖାଇ ନବ। ତୁ ଠିକ୍ କହୁଛୁ ଟିକି, ଆମକୁ କିଛି କରିବାକୁ ପଡ଼ିବ। ମୋ ପାଖରେ ଗୋଟେ ଉପାୟ ଅଛି, ହେଲେ କଣ ସେ ଉପାୟ କୁହ? ଏହାପରେ ଶୁଆ ସେମାନଙ୍କୁ କିଛି କହିଲା। ଇଏ ତ ବହୁତ ଭଲ କଥା। ଚାଲ ଚାଲ ତା ପାଖକୁ। ଏମିତି ସେମାନେ ଗୋଟିଏ ଉପାୟ ଚିନ୍ତା କରି ଶାଗୁଣା ପାଖକୁ ଚାଲିଲେ। ଆରେ ତୁମେମାନେ ଆଜି କଣ ମୋ ଗୁମ୍ଫାକୁ ଆସିଛ? କଣ ମତେ ମାରିବ ନା କଣ? ତତେ ଆମେ ମାରିବୁ କାହିଁକି? ଆମେ ତୋ ସହ କଥା ହେବାକୁ ଆସିଛୁ। ଆଉ ତୁ ଯଦି ଆମ କଥାରେ ରାଜି ନ ହଉ, ଦେଖିବୁ ଆମେ ତୋର କଣ କରିବୁ। ତୁ ଆମର ଅଣ୍ଡା ଖାଇଦେବାରୁ ଆମେ ମା ହେଇପାରୁନୁ। ତୁମେମାନେ ମା ହୁଅ କି ନ ହୁଅ, ମୋର କଣ ହେଲା? ମୁଁ ସବୁବେଳେ ତୁମ ଅଣ୍ଡା ଖାଇବି। ତୁମେମାନେ ମୋର କଣ କରିବ ଦୁର୍ବଳ ଚଢ଼େଇମାନେ? ହା ହା ହା। ଏକଥା ଶୁଣି ସବୁ ଚଢ଼େଇମାନେ ରାଗିଗଲେ। ଦେଖ ଶାଗୁଣା, ଭଲ ହବନି କହିଦଉଛୁ। ତୁ ବହୁତ ବଡ଼ ଭୁଲ କରୁଛୁ। ଓ ମୁଁ ତ ଡରିଗଲି। ମତେ ଛାଡ଼ି ଦିଅ, ମତେ ମାରନି। ହା ହା ହା। ତୁମେମାନେ କଣ ଭାବିଥିଲ ମୁଁ ଏଇଆ କହିବି? ହା ହା ହା। ଯାଅ ଯାଅ, ଏଠି ମୋ ସହ ବାଜୁ ବାଜୁ ହୁଅନି। ତାହେଲେ ତୁ ଆମ ଅଣ୍ଡା ଖିଆ ବନ୍ଦ କରିବୁନି, ଏଇଆ ତ? ଏଇ କେତେଥର କହିବି? କଣ ଜାଣିପାରୁନ? ଯାଅ ଏଠୁ ଯାଅ। ହଉ କାଳି, ଟିକି, ଆସ କାର୍ଯ୍ୟ ଆରମ୍ଭ କରିବା। ହଁ ହଁ ଚାଲ। ଏହାପରେ ସେମାନେ ଦୁଷ୍ଟ ଶାଗୁଣାକୁ ମାରିବାକୁ ଲାଗିଲେ। ଦେଖୁ ଦେଖୁ ଶାଗୁଣା ସେଇଠି ମରିଗଲା। ଚାଲ ଚାଲ ଏଠୁ ପଳେଇବା। ଏବେ ଆମ କାମ ସରିଲା। ଏହାପରେ ସବୁ ଚଢ଼େଇମାନେ ସେଠୁ ଚାଲିଗଲେ। ଏହା ଭିତରେ କିଛି ଦିନ ବିତିଗଲା ଓ ସବୁ ଚଢ଼େଇମାନେ ପୁଣି ଥରେ ଅଣ୍ଡା ଦେଲେ। ଯାହା ହେଉ, ଏଥର ଏ ଅଣ୍ଡାକୁ କେହି ଚୋରି କରିପାରିବେ ନାହିଁ। ମୁଁ ଏଥର ନିଶ୍ଚୟ ମା ହେଇପାରିବି। ହଉ, ଯାଉଛି ଖାଦ୍ୟ ସଂଗ୍ରହ କରି ଆସେ। ଏମିତି କହି ସେ ଖାଦ୍ୟ ସଂଗ୍ରହରେ ଚାଲିଗଲା ଓ ଏମିତି ସେ ଦିନ କଟି ରାତି ହେଲା। ଶାଗୁଣା ଗୋଟିଏ ଭୂତ ପାଲଟି ଯାଇଥାଏ। ହା ହା ହା। ଦୁଷ୍ଟ ଚଢ଼େଇମାନେ ମତେ ମାରିଥିଲ ନାଇଁ? ଏବେ ତ ମୁଁ ଭୂତ ପାଲଟି ଯାଇଛି। ତୁମେ ଏବେ ମୋର କଣ କରିବ? ହା ହା ହା। ଯାଉଛି ଏବେ ତୁମମାନଙ୍କ ଅଣ୍ଡା ଖାଇଦେବି। ଏମିତି କହି ସେ ଜଙ୍ଗଲ ଭିତରକୁ ଉଡ଼ି ଚାଲିଲା। କାଳି ବସାରେ ଗୋଟିଏ ଅଣ୍ଡା ଦେଇ ଶୋଇଥାଏ। ହଠାତ୍ ଶାଗୁଣା ସେଠି ପହଞ୍ଚିଲା। ଶୋଇଛୁ? ହଉ ଶୋଇଥା। ରହ, ଏବେ ତ ଅଣ୍ଡା ମୁଁ ଖାଇ ଦଉଛି। ଏମିତି କହି ସେ କାଳିର ଅଣ୍ଡାକୁ ତା ପାଖରୁ ଉଠେଇ ଆଣିଲା। ହଠାତ୍ କାଳିର ନିଦ ଭାଙ୍ଗିଗଲା। କାଳି ଦେଖିଲା ତା ଅଣ୍ଡା ହାୱାରେ ଉଡୁଛି। ଆରେ ଇଏ କଣ? ମୋ ଅଣ୍ଡା ଉଡୁଛି। ଏହାପରେ ଶାଗୁଣା ସେ ଅଣ୍ଡାଟିକୁ ଖାଇଦେଲା। ମୋ ଅଣ୍ଡା କଣ କୁଆଡେ ଉଭାନ ହେଇଗଲା? ଏବେ ଯାଉଛି ସମସ୍ତଙ୍କ ଅଣ୍ଡା ଖାଇଦେବି। ଏମିତି କହି ଭୂତିଆ ଶାଗୁଣାଟି ସମସ୍ତଙ୍କ ଅଣ୍ଡା ଖାଇବାକୁ ଲାଗିଲା। କିଛି ସମୟ ପରେ ସକାଳ ହେଲା। ଜଙ୍ଗଲ ସାରା ଚହଳ ପଡ଼ିଲା। ସବୁ ଚଢ଼େଇମାନେ ନଈ କୂଳରେ ବସିଲେ। କଣ କହିବି? କାଲି ମୁଁ ଖାଦ୍ୟ ସଂଗ୍ରହ କରି ଥକି ଯାଇଥିଲି, ତେଣୁ ମୁଁ ନିଘୋଡ଼ ନିଦରେ ଶୋଇଥିଲି। ହଠାତ୍ ଗୋଟିଏ ଦଳକା ପବନ ମୋ ପାଖକୁ ଆସିଲା। ଥଣ୍ଡା ଲାଗିବାରୁ ମୋ ନିଦ ଭାଙ୍ଗିଗଲା। ଆଉ ମୁଁ ଦେଖିଲି ମୋ ଅଣ୍ଡା ପବନରେ ଉଡ଼ିବାକୁ ଲାଗିଲା ଓ ହଠାତ୍ କୁଆଡେ ଉଭାନ ହୋଇଗଲା। ମୋ ସହ ବି ସେଇଆ ହେଲା। ଆଉ ଟିକି, ତୋ ସହ କଣ ହେଲା? ମୋ ସହ ବି ସେମିତି, କିନ୍ତୁ ମୁଁ ଶୋଇଥିଲି। ହଠାତ୍ କିଏ ଗୋଟେ ମତେ ଉଠେଇ ଫୋପାଡ଼ି ଦେଲା।
ହେଲେ ଏବେ ଆମେ କ'ଣ କରିବା? ଶାଗୁଣା ଥିଲାବେଳେ ସିନା ସିଏ ଆମ ଅଣ୍ଡା ଖାଇ ଦେଉଥିଲା, କିନ୍ତୁ ଏବେ କିଏ ଖାଉଛି? ମତେ ଲାଗୁଛି ସେ ଶାଗୁଣା ବୋଧେ ଭୂତ ହୋଇ ଆମଠୁ ପ୍ରତିଶୋଧ ନଉଛି। କ'ଣ ସବୁ କହୁଛୁ? ସେ ଦୁଷ୍ଟ ଶାଗୁଣା ଭୂତ ପାଲଟି ଯାଇଛି? ନାଇଁ ନାଇଁ, ଏମିତି ହେଇପାରିବନି। ହେଇପାରିବ। ମୁଁ ପିଲାବେଳେ ମୋ ଆଈଠାରୁ ଶୁଣିଛି, ଯାହାର କିଛି ଇଚ୍ଛା ଥାଏ ଓ ଯଦି ସେ କୌଣସି ଦୁର୍ଘଟଣାରେ ମରିଯାଏ ତାହେଲେ ସେ ଗୋଟିଏ ଭୂତ ପାଲଟି ଯାଏ। ତାମାନେ କ'ଣ ଶାଗୁଣା ଗୋଟିଏ ଭୂତ ପାଲଟି ଏବେ ଆମ ଅଣ୍ଡା ଖାଉଛି? ହଁ, ସେ ହିଁ ଏସବୁ କରୁଛି। ଏମିତି ହେଲେ ଆମେ ତାଠାରୁ ରକ୍ଷା ପାଇପାରିବାନି। ତାହେଲେ ଆମେ କ'ଣ କରିବା? ମୋ କଥା ଶୁଣ, ଚାଲ ଆମେ ଜଙ୍ଗଲ ଛାଡ଼ି ଚାଲିଯିବା। ହଁ ଚାଲ, ନ ଗଲେ ସେ ଶାଗୁଣା ଆମକୁ ମା ହେବାକୁ ଦେବ ନାହିଁ। ଟିକି ଓ କାଳି କଥାରେ ଶୁଆ ରାଜି ହେଲା ଓ ସେମାନେ ଜଙ୍ଗଲ ଛାଡ଼ି ଚାଲିଗଲେ। ତୁମେମାନେ କ'ଣ ଭାବୁଛ? ଏ ଜଙ୍ଗଲ ଛାଡ଼ି ଚାଲିଗଲେ ମୁଁ ତୁମମାନଙ୍କୁ ଛାଡ଼ିଦେବି? ହା ହା ହା। ସାଙ୍ଗମାନେ, ଏହାର ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆସିବ। ଟିକି ଚଢ଼େଇ ବହୁତ ଭଲ ଓ ପର ଉପକାରୀ ଥିଲା। ଥରେ ସେ ଗୋଟିଏ ଗଛରେ 3ଟି ଅଣ୍ଡା ଦେଇଥାଏ। ତାର ବସା ପାଖକୁ ଲାଗି ଶୁଆ ରହୁଥାଏ ଓ ତାଠୁ ଅଳ୍ପ ଦୂରରେ କାଳୁ କାଉ ରହୁଥିଲା। କିଛି ଦିନ ପରେ ଟିକି ଦେଇଥିବା ଅଣ୍ଡାରୁ 3ଟି ସୁନ୍ଦର ଛୁଆ ଫୁଟିଲେ। ଆରେ ବା, ମୋ ଛୁଆ ଗୁଡ଼ିକ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତୁମେମାନେ ଚିନ୍ତା କରନି, ମୁଁ ତୁମମାନଙ୍କ ପାଇଁ ବହୁତ ମିଠା ମିଠା କୋଳି ଆଉ ଫଳମୂଳ ନେଇ ଆସୁଛି। ଏମିତି କହି ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଉଡ଼ିଗଲା। ସେ ଗଲାବେଳେ ତାର ଲତା ଚଢ଼େଇ ସହ ଦେଖା ହେଲା। ଆରେ ଟିକି, କୁଆଡ଼େ ଯାଉଛୁ? ବହୁତ ବ୍ୟସ୍ତ ଥିଲା ପରି ଜଣାପଡ଼ୁଛୁ। ହଁ, ମୁଁ ଟିକେ ବ୍ୟସ୍ତ ଅଛି, କାହିଁକି ନା ମୋର ଆଜି 3ଟି ଛୁଆ ହେଇଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଉଛି। ଆଉ ତୁମେ କୁଆଡ଼େ ଯାଉଛ? ମୁଁ ଏଇ କାଳୁ କାଉ ପାଖକୁ ଯାଉଛି। ତା ପାଖରେ ଟିକେ କାମ ଅଛି। ହଉ, ମୁଁ ଟିକେ ଆସୁଛି। ଆସିଲେ ଆମେ କଥା ହେବା। ହଁ, ଯା ଆସିଲେ କଥା ହେବା। ଏହାପରେ ଟିକି ସେଠୁ ଚାଲିଗଲା। ଟିକି ଗଲା ପରେ ଲତା କହିଲା, ଇଆରି ଖାଲି ଛୁଆ ହେଇଛନ୍ତି, ଆଉ ବୋଧେ କାହାର ଛୁଆ ହଉନାହାନ୍ତି। ଉପରକୁ ମୁହଁ କରି ଯାଉଛି, ଉପର ମୁହିଁ। ମୁଁ ଯାଉଛି କାଳୁ ପାଖକୁ। ଏମିତି କହି ଲତା ଚଢ଼େଇ କାଳି ପାଖକୁ ଉଡ଼ିଗଲା। ଆରେ ଲତା, ହଠାତ୍ ଏମିତି ଆସିଗଲୁ ଯେ? କ'ଣ କିଛି କାମ ଥିଲା ନା କ'ଣ? ନାଇଁ, କିଛି କାମ ନାହିଁ, ଏମିତି ଆସିଗଲି। ଆଉ ତୋ ଖବର କ'ଣ? ହଁ, ସବୁ ସେମିତି। ହେଲେ ଇଏ ବସାଟା ଟିକେ ପୁରୁଣା ହେଇଗଲାଣି ତ, ସେଥିପାଇଁ ରହିବାକୁ ଅସୁବିଧା ହେଉଛି। ଆଉ କିଛି ଦିନ ଗଲେ ଏକୁ ମରାମତି କରିବି। ହେଲେ ତୋ ମୁହଁ ଶୁଖିଛି କାହିଁକି? ନାଇଁ, ଏଇ ମୁଁ ଆସିଲା ବେଳେ ଟିକି ଚଢ଼େଇ ସହ ଦେଖା ହେଲା। ତାର କୋଉଠି 3ଟି ଛୁଆ ହେଇଛନ୍ତି, ସେଥିପାଇଁ ସେ ଆଉ କାହାକୁ ଖାତିର କରୁନି। ମୁଁ କହିଲି, ଟିକି କୁଆଡ଼େ ଯାଉଛୁ? ଆଉ ସେ କହିଲା, ମୁଁ ଦାନା ପାଇଁ ଯାଉଛି। ଅସୁନ୍ଦର ଚଢ଼େଇ, ତୁ କୁଆଡ଼େ ଯାଉଛୁ? ମୁଁ କହିଲି, ମୁଁ କାଳୁ ପାଖକୁ ଯାଉଛି। ତୋ କଥା ଶୁଣି ସେ କହିଲା, ଆରେ ତୁ ସେ କଳା ପିଚି ପିଚି ଦେଖାଯାଉଥିବା କାଉ ପାଖକୁ ଯାଉଛୁ? ଯା, ତୁ ତ ଅସୁନ୍ଦର, ଆଉ ଯାହା ପାଖକୁ ଯାଉଛୁ ସେ ବି ଅସୁନ୍ଦର। ଏମିତି ଲତା ଟିକିନାରେ ମିଛ କଥା କହିଲା। ଏକଥା ଶୁଣି କାଳୁ କହିଲା, କ'ଣ ହେଲା? ସେ ଟିକି ଚଢ଼େଇ ଏମିତି କହିଲା? ତାର ତ ମୁହଁ ବଢ଼ିଗଲାଣି। ହଉ, ତା କଥା ବୁଝିବାକୁ ପଡ଼ିବ। ହଁ, ନ ବୁଝିଲେ ହବ ନାହିଁ। ଆରେ ସିଏ ଏମିତି କିଏ କି ତୋ ନାଁରେ ଏମିତି କହିବ? ଏ ସବୁ ଦୃଶ୍ୟ ଦୂରରେ ଥାଇ ଶୁଆ ଦେଖୁଥିଲା। ଟିକି ଜମାରୁ ଏ କଥା କହିନଥିବ। ଏ ଲତା ତା ନାଁରେ ମିଛ କହୁଛି। ହଉ, ତୁ ଯା, ମୁଁ ତା କଥା ବୁଝୁଛି। ଏହାପରେ ଲତା ସେଠୁ ଚାଲିଗଲା। ରହ ଚଢ଼େଇ, ମୁଁ ତତେ ଆଉ ତୋ ପିଲାଙ୍କୁ ଯଦି ନ ମାରିଛି, ମୋ ନାଁ କାଳୁ ନୁହେଁ। ଏମିତି କହି କାଳୁ ଜଙ୍ଗଲ ଭିତରକୁ ଉଡ଼ିଗଲା। କାଳୁ ଗଲା ପରେ ଟିକି ଆସି ସେଠି ପହଞ୍ଚିଗଲା। ଶୁଆ ଟିକି ପାଖକୁ ଆସିଲା। ଟିକି, ତୁ ତ ଛୁଆଙ୍କୁ ନେଇ ଏଠୁ ପଳା। ଶୁଆ, କ'ଣ ସବୁ କହୁଛୁ? ତୋ ମୁଣ୍ଡ ଠିକ୍ ଅଛି ତ? ମୋ ମୁଣ୍ଡ ଠିକ୍ ଅଛି, ମୋ କଥା ଆଗ ଶୁଣୁ। ଶୁଆ ଟିକିକୁ ଘଟିଥିବା ଘଟଣା ବିଷୟରେ କହିଲା। ଆରେ ବାପାରେ, ୟା ଭିତରେ ଏମିତି କଥା ସବୁ ହେଇଛି? ହଁ, ସେ କାଳୁ ରାଗରେ କୁଆଡ଼େ ଯାଇଛି। ତୁ ତ ପିଲାଙ୍କୁ ନେଇ ଏଠୁ ପଳା। ହେଲେ ଏମାନେ ତ ଏବେ ବହୁତ ଛୋଟ, ଏମାନେ କ'ଣ ଉଡ଼ି ପାରିବେ? ତୁ ମୋତେ ଟିକେ ସାହାଯ୍ୟ କରେ।
ହଁ ହଁ ଚାଲ, ମୁଁ ତତେ ନେଇ ଦୂର ଜଙ୍ଗଲରେ ଛାଡ଼ିଦେବି। ଏହାପରେ ସେମାନେ ସେଠୁ ଚାଲିଗଲେ। ଏପଟେ କାଳୁ ଶାଗୁଣା ପାଖରେ ପହଞ୍ଚିଲା। ଆରେ କାଉ, ଏତେ ଦିନ ପରେ କୁଆଡ଼େ ଆସିଛୁ? ଶାଗୁଣା ଭାଇ, ମୁଁ ତୁମ ପାଇଁ ଗୋଟିଏ ଭଲ ଖବର ଆଣିଛି, ଶୁଣ। କାଳୁ କାଉ ଶାଗୁଣାକୁ ସବୁ କଥା କହିଲା। ଆରେ ବା, ଇଏ ତ ବହୁତ ଭଲ କଥା। କେତେ ଦିନ ପରେ କଅଁଳିଆ ମାଂସ ଖାଇବାକୁ ମିଳିବ। ହଉ ଚାଲ। ଏମିତି କହି ଶାଗୁଣା ଓ କାଳୁ କାଉ ସେଠୁ ଆସିଲେ। କିଛି ସମୟ ପରେ ସେମାନେ ଆସି ଟିକିର ବସା ପାଖରେ ପହଞ୍ଚିଲେ। ଆରେ କୋଉଠି କୋଉଠି? ସେମାନେ ତ ଏଠି କେହି ନାହାନ୍ତି। ଏଇଠି ତ ସେମାନେ ଥିଲେ, କୁଆଡ଼େ ଗଲେ କେଜାଣି? ଶାଗୁଣା ତ ବହୁତ ଦୂରରୁ ସେଠାକୁ ଆସିଥିଲା। ତାକୁ ବହୁତ ଜୋରରେ ଭୋକ ଲାଗୁଥିଲା। ତେଣୁ ସେ ରାଗିଗଲା ଓ କହିଲା, ଆରେ କାଳୁ, ତୋର ତ ଭାରି ସାହସ। ତୁ ମତେ ମିଛ କହିଲୁ? ନାଇଁ ନାଇଁ, ସେମାନେ ତ ଏଇଠି ଥିଲେ। ଏଇଠି ଥିଲେ ତ ଗଲେ କୁଆଡ଼େ? ମୋ ସହ ଖେଳୁଛୁ? ମତେ ଭୋକ ହେଲାଣି। ଏବେ ମୁଁ ତତେ ଖାଇବି। ଏମିତି କହି ଶାଗୁଣା କାଳୁକୁ ମାରି ଖାଇଗଲା। ଦେଖିଲେ ତ ସାଙ୍ଗମାନେ, ପର କଥାକୁ ବିଶ୍ୱାସ କରି କାଳୁ କେମିତି ନିଜର ପ୍ରାଣ ହରେଇଲା। ଏଥିରୁ ଶିଖିବାକୁ ମିଳିଲା ଯେ କେବେ ବି କାହା କଥାରେ ବିଶ୍ୱାସ କରିବେ ନାହିଁ। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ୍ କରନ୍ତୁ।